ବିନ୍ଦୁପତ୍ର ତୋଳାଳୀଙ୍କୁ ଧୋକା। ପଦ୍ମପୁର ଉପନିର୍ବାଚନ ବେଳର ପ୍ୟାକେଜ କଲା କୁଆଡ଼େ। ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତିକୁ ଭୁଲିଗଲେ କି ସରକାର? ନୂଆପଡ଼ାରେ ତାତିଲେ ତୋଳାଳୀ, ପାଟନାଗଡ଼ରେ ଘେରିଲେ ଡିଏଫ୍ ଅଫିସ। ସରକାରଙ୍କ ପାତର ଅନ୍ତର ନୀତିରେ ଆଉଟୁ ପାଉଟୁ ଲକ୍ଷ ଲକ୍ଷ ପରିବାର। ନୂଆପଡ଼ାରେ ଜିଲ୍ଲାପାଳଙ୍କ ଅଫିସ ଘେରିଲେ କେନ୍ଦୁପତ୍ର ତୋଳାଳୀ ଏବଂ ସିଜନାଲ ଷ୍ଟାଫ। ରାଜ୍ୟ ସରକାର କେନ୍ଦୁପତ୍ର ତୋଳାଳୀମାନଙ୍କର ସମସ୍ୟାର ସମାଧାନ ନ କଲେ ଆନ୍ଦୋଳନ ଭୟାବହ ହେବ ବୋଲି ଚେତାବନୀ ଦେଇଛନ୍ତି ତୋଳାଳୀ। ବୋନସ ଦେଇଥିଲା ସରକାର, ବୋନସ କୁ ବନ୍ଦ କରିଦେଇଛି ସରକାର। ଚାକିରି ନିରାପତ୍ତା, ସାମାଜିକ ନିରାପତ୍ତା ଯୋଜନାରେ ଝିଅ ବିହାଘର, ଚିକିତ୍ସା ସହାୟତା, ଶିକ୍ଷା ସହାୟତା ଦେଇଥିଲା ତାକେ ବନ୍ଦ କରିଦେଇଛି। ଆଜି ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଜନା ଆଉ ଛାତ୍ରବୃତ୍ତି ଲାଗୁ କଲେ ବୋଲିକି ଘୋଷଣା କଲା, ଛଅ ମାସ ହେଲା ତା କିଛି କାର୍ଯ୍ୟକାରୀ ନେଇ ହେଲା। ସିଜନାଲ ଷ୍ଟାଫର ଦରମା ବୃଦ୍ଧି ନେଲା, ମିନିମମ ୱେଜ 5 ବର୍ଷ ହେଲା ବୃଦ୍ଧି ନେଲା। ଏ ଚିତ୍ର ପାଟନାଗଡ଼ର, ଏଠି ବି ତୋଳାଳୀଙ୍କ ସମାନ ଅଭିଯୋଗ। ସରକାର କହିଥିବା କଥା କେବେ ପୂରଣ କରିବେ? କେବେ ମିଳିବ ବୋନସ ଆଉ କେବେ ଦୂର ହେବ ତୋଳାଳୀଙ୍କ ଦୁଃଖ? ଆମକୁ ନବୀନ ସରକାର ଠକୁଛେ, ବୋନସ ପଇସା ଦେମି ବୋଲଛେ, ବୋନସ ପଇସା ନି ଦେବା। ସଲା ପତର ପାନ ତୁଲି ଯାଉଛୁ, ଆଠୁ ଗୁଆଁ ଫଟେକରି ଆଉଛୁ, ଯେନ 12 ବଜେ ଆକେ ଆସମୁ, ପତର ବାନ୍ଧମୁ, ତାପରେ ବେଲ ନଉଛୁ, ଶୁଖେଇ ଦଉଛୁ, ଆଇଲା ବେଲକେ ଆମକୁ ଅନ୍ଧାର ହେଇଯାଉଛେ, ପରିଶ୍ରମ ଆମକୁ ନି ମିଲବା। ସେଥିର୍ଲାଗି ଆମେ ଘେର କରି ବୋନସ ପଇସା ନି ମିଲବାର ଯେ ଏଇଛୁ। ଆର ଆମର ନନୀ ମାନେ 4 ବରଷ ହେଲାନୁ ବଟାଲୁ, ଗୁଟକର ମା ଲେଖା ହେଲେନ, ପାଟନାଗଡ଼କେ ଆସିକରି ପଇସା ପତର ଖର୍ଚ୍ଚା କଲୁ, କୋର୍ଟ ମ୍ୟାରେଜ ବି ହେଲେ, ଆରୁ 50,000 ଲେଖା ଦେବେ ବୋଲି କହିଥିଲେ, ନି ଦେଲେ ଯେ ସେଥିର ଲାଗି ହେଇଛୁ। କେନ୍ଦୁପତ୍ର ତୋଳାଳୀଙ୍କୁ 1,000 ଏବଂ ବନ୍ଧାଳୀଙ୍କୁ 1,500। ରାଜ୍ୟର 8 ଲକ୍ଷ କେନ୍ଦୁପତ୍ର ତୋଳାଳୀଙ୍କ ପାଇଁ ଆର୍ଥିକ ପ୍ୟାକେଜ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ନୂଆପଡ଼ା ଏବଂ ପାଟନାଗଡ଼ରେ ମୁଖ୍ୟମନ୍ତ୍ରୀଙ୍କ ପ୍ୟାକେଜ ଏବଂ ତୋଳାଳୀଙ୍କ ବିଭିନ୍ନ ସମସ୍ୟାକୁ ନେଇ ଅସନ୍ତୋଷ ପଡ଼ୁଥିବା ବେଳେ ମୟୂରଭଞ୍ଜ ଶୁଳିଆପଦାରେ ତୋଳାଳୀଙ୍କ ପାଇଁ ମୂଲ୍ୟହୀନ ହୋଇପଡ଼ିଛି ମୁଖ୍ୟମନ୍ତ୍ରୀ ପ୍ୟାକେଜ। କାହିଁକିନା ବର୍ଷ ବର୍ଷ ଧରି କେନ୍ଦୁପତ୍ରକୁ ଜୀବିକା କରିଥିବା ଏ ତୋଳାଳୀ ବନ ବିଭାଗର ରେକର୍ଡରେ ନାହାନ୍ତି। ଶୁଳିଆପଦା ସହ କୁଳିଅଣା ରାସଗୋବିନ୍ଦପୁର ମୋରଡ଼ାର 1,000 କେନ୍ଦୁପତ୍ର ତୋଳାଳୀଙ୍କୁ ଭୁଲି ଯାଇଛନ୍ତି ସରକାର। ସେଥିରେ କିଛି ଅଭାବ ମେଟୁନି, ଆମେ ତ ବହୁତ ଦିନ ହେଲା ପତ୍ର ତୋଳୁଛି, ଆମ ସରକାର ବି ଆମେ କିଛି ଚାହୁଁନି। 8 ଲକ୍ଷ କେନ୍ଦୁପତ୍ର ତୋଳାଳୀ ଯେଉଁମାନେ କେନ୍ଦୁପତ୍ର ଉପରେ ନିର୍ଭର କରୁଛନ୍ତି, ବିଶେଷ କରି ଆଦିବାସୀ ଲୋକ ଅଛନ୍ତି ଏବଂ ସିଜନାଲ କର୍ମଚାରୀ, ଏମାନଙ୍କୁ ନବୀନ ବାବୁଙ୍କର ସରକାର ବାରମ୍ବାର ପ୍ରତାରଣା କରି ଆସୁଛି। 1,000 ଟଙ୍କା ତାଙ୍କ ସବୁ ଆକାଉଣ୍ଟରେ ପଡ଼ିଗଲା। ଯଦି ବୋନସ ପାଇଥାନ୍ତେ ଗୋଟେ ଗୋଟେ ତୁଲାଳୀ 10,000-15,000 ଟଙ୍କା ପାଇଥାନ୍ତେ, କେବଳ ଭୋଟରେ ପ୍ରଭାବିତ କରିବା ପାଇଁ 1,000 ଟଙ୍କା ତାଙ୍କ ଆକାଉଣ୍ଟରେ ପଡ଼ିଲା, ବାକି ପଇସା କୁଆଡ଼େ ଯିବ? ପ୍ୟାକେଜ ତ ଦୂର। ମୟୂରଭଞ୍ଜର ଶୁଳିଆପଦା ସମେତ ମୋରଡ଼ା, କୁଳିଅଣା, ରାସଗୋବିନ୍ଦପୁରରେ ସରକାରୀ ଫଡ଼ି କାହିଁକି ନାହିଁ ତା ଉତ୍ତର କାହାରି ପାଖରେ ନାହିଁ। ମୟୂରଭଞ୍ଜର କେନ୍ଦୁପତ୍ର ତୋଳାଳୀ କ'ଣ ସରକାରଙ୍କ ମୋ ପରିବାର ବାହାରେ? ବିଭିନ୍ନ ସମୟରେ କେନ୍ଦୁପତ୍ର ତୋଳାଳୀଙ୍କୁ ନିର୍ବାଚନୀ ମହରା ବନାଉଛନ୍ତି କି ରାଜ୍ୟ ସରକାର? ସୋନପୁରରୁ ସତ୍ୟବ୍ରତ ପ୍ରଧାନ, ମୋରଡ଼ାରୁ ଜୟନ୍ତ ଧଡ଼ା, ନୂଆପଡ଼ାରୁ ଯୁଧିଷ୍ଠିର ପଟେଲଙ୍କ ସହ ପାଟନାଗଡ଼ର ସଦାଶିବ ସରାଫଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।